हे गाइस वेलकम बैक टू माय चैनल। तो ଏବେ ଆଜି ହଉଛି ଗୁରୁବାର, ବାଜିଲାଣି 1:15-20 ବାଜିଛି, ଟାଇମ ହେଲାଣି। ତ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି, ବହୁତ ହି ଅର୍ଜେଣ୍ଟ। ଆପଣମାନଙ୍କୁ ମୁଁ ମୋ ଖୁସିରେ ହଉ ଦୁଃଖରେ ହଉ ସବୁଥିରେ ତ ସାମିଲ କରିଛି। ତ ଏଇଟା ବହୁତ ହି ମାନେ କୁହନ୍ତିନି ହାର୍ଟ ବ୍ରେକ୍, ମାନେ ପୁରା ମାନେ ଭାଙ୍ଗି ପଡିଛୁ ଆମେ ସବୁ, ମୋର ଫ୍ୟାମିଲି, ମୁଁ। ତ ମୁଁ ଚାହୁଁଛି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବା ପାଇଁ। ଆପଣମାନେ ଜାଣିଥିବେ ଯୋଉ ପଞ୍ଚାୟତ ଇଲେକ୍ସନ ହେଲା, ସେ ପଞ୍ଚାୟତ ଇଲେକ୍ସନରେ ମୋ ବାପା ଯିଏ ଛିଡା ହେଇଥିଲେ ବିଜେଡି ର ସରପଞ୍ଚରେ ଛିଡା ହେଇଥିଲେ, ସେ 53 ମାନେ 53 ଖଣ୍ଡ ଭୋଟରେ ହାରିଗଲେ। କାହିଁକି ନା ସେଇ ଟାଇମରେ ବହୁତ ମାନେ ଆପଣ ମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର ବି କରିନି। ତ ବହୁତ ଗଣ୍ଡଗୋଳ ଅପଡେଟ ମାନେ ମୁଁ ଦେଇନି ଆପଣମାନଙ୍କ ସହିତ, ବହୁତ ପ୍ରୋବ୍ଲେମ କ୍ରିଏଟ ହେଇଛି ସେଠି କଲେ ସବୁ। ମାନେ ଯୋଉମାନେ ନାହାନ୍ତି, ଯୋଉମାନଙ୍କର ଡେଥ ହେଇଯାଇଛି, ଯୋଉମାନେ ମାନେ ଆଉଟ ଅଫ ଷ୍ଟେଟ, ମାନେ ସେ ଗାଁରେ ଯେଉଁମାନେ ନାହାନ୍ତି ସେମାନଙ୍କର ସେ ଜାଣି ଶୁଣିକି ମାନେ ଯୋଉ କଣ କୁହନ୍ତି ଆପଣଙ୍କର ପୋଲିଂ ବୁଥ ରେ ପଶିକି ହିଁ ଭୋଟ ଦେଲେ ସେମାନେ। କମ୍ପ୍ଲେନ ଦିଆଯାଇଥିଲା, ଆଉ ଥରେ କହିଥିଲେ ଯୋଉ ଭୋଟ ମାନେ କଣ ଆଉ ଥରେ ଇଲେକ୍ସନ କରିବା ପାଇଁକା ସେଇ ବୁଥ ରେ, ସରି ସେଇ ୱାର୍ଡ ରେ, ବଟ ସେଟା ଆଉ ହେଲାନି। ହେଲାନି। ତାପରେ ବାପା 500 ଖଣ୍ଡେ ଭୋଟରେ ଲିଡ ରେ ଥିଲେ। ଆପଣ ମାନେ ଜାଣିଥିବେ ଏଇସା ତ ଓଡିଶାରେ ମାନେ ବିଜେଡି ର ଏଇସା ଚାଲିଛି ସବୁ। ତ ବାପା ବିଜେଡି ମାନେ ଆପଣ ଦଳ ତରଫରୁ ସେ ଟିକେଟ ପାଇଥିଲେ, ବଟ ଆଉ ଦି ଜଣ ଯିଏ ଛିଡା ହେଇଥିଲେ ମାନେ ଦଳରୁ ଟିକେଟ ପାଇନାହାନ୍ତି, ସେମାନେ କଣ୍ଟେଷ୍ଟ ରେ ଛିଡା ହେଇଥିଲେ, ବିଜେପି ରେ ଛିଡା ହେଇଥିଲେ, କଂଗ୍ରେସ ରେ, ବିଜେପି ର ସ୍ୱାଧୀନ, ଆମର ସେଠି ଛିଡା ହେଇଥିଲେ 6-7 ଜଣ ଛିଡା ହେଇଥିଲେ। ଯେହେତୁ 7 ଜଣ ଛିଡା ହେଇଥିଲେ, 7 ଜଣ ଯଦି 6 ଜଣ ମିଶିକି ଜଣକୁ ହରେଇବା ପାଇଁ ଟ୍ରାଏ କରିବେ ତ କଣ ହବ ସେଠି ସିଚୁଏସନ। ତ ସେମ ଥିଙ୍ଗସ ବାପା ବହୁତ ହାର୍ଡ ୱାର୍କିଂ ପର୍ସନ, ବହୁତ ହି ସେଠି ମାନେ ଲୋକ ଜାଣନ୍ତି ତାଙ୍କୁ, ବହୁତ ନାଁ ବି ଅଛି ତାଙ୍କର, କାହିଁକି ନା ସେ ବହୁତ ହି ଭଲ ଜଣେ ଭଲ ପର୍ସନ କୁ ତ ଅବଭିୟସଲି ସମସ୍ତେ ଜାଣିବେ ନା। ତ ସେମ ଥିଙ୍ଗ ସେ ଯାହା ବି ହଉ ସେ ଇଲେକ୍ସନ ଛିଡା ହବାରେ ନଥିଲା, ବଟ ଯାହା ହଉ ତାଙ୍କୁ ଫୋର୍ସଫୁଲି ତାଙ୍କୁ କହିଲେ କି ଛିଡା ହବାକୁ। ତ ଟିକେଟ ମିଳିଲା, ସବୁ ଗଲା, ସବୁ ଛିଡା ହେଲା। ଛିଡା ହେଇସାରିଲା କଣ ହେଲା ନା ପ୍ରୋବ୍ଲେମ ହଉଛି, ସେ ଜାଣି ଶୁଣିକି ଯୋଉ ଇଲେକ୍ସନ ଦିନ ସେମାନେ ୱାର୍ଡ ରେ ପଶିକି ତାଙ୍କର ମାନେ ଯୋଉମାନେ ନାହାନ୍ତି ଡେଥ ହେଇଛି ତାଙ୍କର ତ ଭୋଟ ଦେଲେ। ଯାହା ବି ହଉ ଆପଣ ତାପରେ ପୁଣି କଣ ହେଇଛି, ସେ ଯିଏ 20ରେ ଇଲେକ୍ସନ ଥିଲା, 28ରେ ଆପଣଙ୍କ ଲାଷ୍ଟ 28 ଜାଗର ପୂର୍ବ ଦିନ ଆପଣଙ୍କର ଥିଲା ଯୋଉ ଗଣତି ଥିଲା। ଯେହେତୁ ସେ କଣ କରୁଛନ୍ତି ନା, ଜାଗର ଥିଲା 1 ତାରିଖ, ମଙ୍ଗଳବାର ଥିଲା, ସୋମବାର ଦିନ ଆପଣଙ୍କର ଯୋଉ ଷ୍ଟାର୍ଟ ହେଲା ଆମର ଦିନ 11:30-12ଟାରେ ଷ୍ଟାର୍ଟ ହେଲା, ରାତି 3ଟା 3:30 ଯାଏ ଚାଲିଲା ଗଣତି। ବାପା ଲିଡ ରେ ଥିଲେ, ସବୁ ଥିଲେ, ବଟ ଯିଏ ବିଜେପି ରେ ଯିଏ ଥିଲେ ସିଏ ହଉଛି ଯେ କଣ୍ଟେଷ୍ଟ, ବିଜେଡି ର କଣ୍ଟେଷ୍ଟ ରେ ଯିଏ ବାପାଙ୍କ ସହିତ ଯୋଉ ବିରୋଧୀ ଯୋଉ କଣ କୁହନ୍ତି ଅସନ୍ତୁଷ୍ଟ ବିଜେଡି ଯିଏ, ସିଏ ଛିଡା ହେଇଥିଲା ଯେ ସିଏ ତାର କଣ କଲା ନା, ସିଏ ବିଜେପି ସହିତ ମେଣ୍ଟ କରିକି 600 ଭୋଟ ତା ଠାରୁ ସେଠି ସେ ଟ୍ରାନ୍ସଫର କରିଦେଲା, ମାନେ କିଣିଦେଲା ନାଇଁ, ଟ୍ରାନ୍ସଫର କଣ କରିଦେଲା। ତ ଯେହେତୁ ଟ୍ରାନ୍ସଫର କରିଦେଲା, ତ 500 ଲିଡ ରେ ଥିଲା ବାପା, ଯୋଉ 500 ଲିଡ ରେ ଥିଲେ ସେ କମିକି ମାନେ ସବୁ ତାକୁ କାଟିକି ଆଉ ଗୋଟେ ଦିଟା ୱାର୍ଡ ଥିଲା, ଲାଷ୍ଟ 2-3ଟା ୱାର୍ଡ ଥିଲା, ସେ ଟ୍ରାନ୍ସଫର କରିଦେଲା। ଯେହେତୁ ଟ୍ରାନ୍ସଫର କରିଦେଲା ତ ବାପାଙ୍କର କଣ ହେଲା ନା ଭୋଟ କମିଗଲା। 53ରେ ସେ ହାରିଗଲେ। ତ ପତା ନାହିଁ କଣ ହେଇଛି, ଭଗବାନ ଏତେ କାହିଁକି କଷ୍ଟ ଦଉଛନ୍ତି ମୁଁ ଜାଣିନି। 26 ଲାख ଖର୍ଚ୍ଚ କରିଥିଲେ, ଲୋନ ନେଇକି ମାନେ ଧାର କରଜ କରିକି ଖର୍ଚ୍ଚ କରିଥିଲେ। ମାନେ ସେ ବି ଛିଡା ହବାର ନଥିଲା, ତାଙ୍କୁ ପାର୍ଟି ତରଫରୁ ଟିକେଟ ମିଳିଲା, ଫୋର୍ସ କଲେ, ସବୁ କଲେ, ତ ସେଥିପାଇଁ ସେ ଛିଡା ହେଲେ, ନହେଲେ ତାଙ୍କର ତ ମୋଟିଭ ବିଲକୁଲ ନଥିଲା ଏବେ ଛିଡା ହବାର। ଆମେ ବି ମନା କରିଥିଲୁ ନା ଛିଡା ହଉନି, କାହିଁ ଅନନେସେସରି ଛିଡା ହବ, ସେଠି ପଲିଟିକାଲ ଲାଇଫରେ ଯାଉନି ଏବେ ଫିଲହାଲ, କାହିଁକି ଏଜ ବି ହେଲାଣି ତାଙ୍କର 58 ମାନେ 60 ହବାକୁ ବସିଲାଣି। ତ ମନା କରିଥିଲୁ, ବଟ କଣ କରିବା, ଭଗବାନ ଚାହିଁଲେନି ତ କଣ କରିପାରିବା। ଯାହା ହଉ, ତାପରେ ଭଗବାନ ଏତେ ନିଷ୍ଠୁର, ମାନେ କଣ କହିବି, ମୋ ଛୁଆ ଟା ଦେଖନ୍ତୁ, ସିଏ ମାନେ ତା ପାଇଁ ମୁଁ ପୁରା ଡିପ୍ରେସନ କୁ ପଳେଇ ଯାଇଥିଲି, ପୁରା ତାର ଦେହ ଖରାପ, ତାକୁ ନେଇକି ଲାଇଫରେ ଚାଲିବ। ପୁଣି
पर्सनल प्रॉब्लम किसी भी चलुची फैमिली प्रॉब्लम हो फैमिली इश्यूज हो किसी चलते ता भीतर ये सब माने एते डिप्रेशन एते टेंशन माने लाइफ रे बे चलची माने ताको ओवरकम करवाटा टू डिफिकल्ट लेकिन एबे फिलहाल माने लागुची कि लाइफ रे जेमती सब एंड हे गला सब सरी माने जदि कहती से बहुत बड़ माने तांकर बिजनेस जो थिला सेटा भी डूबी गला माने बिजनेस भी एबे किछि नाही तो जहाँ भी करूଥିଲେ से सब बहुत लॉस खाइले लॉस खाइला पर पॉलिटिकल रे से माने तब छिड़ा हला पर कोन हे जिना माने से 26 लाख 26 लाख खर्च करचंते तापर ताको पूर्वर भी लोन फोन था कि एबे पूरा 35 लाख माने 35 लाख पाखा पाखी ऋण भार हम ऊपर अछि एबे मु चाहू छी कि हेल्प करिया पाई तो दैट टू मोर बेबी रो भी प्रॉब्लम कि आमे भी एते भी ये नुई कि ताकि एते सारा अमाउंट को आमे किसी माने रिकवरी करिबु कि ये करिबु हेल्प कर पारबु कि ना आमे भी ठीक स्टेबल आमे भी आज यूजुअल मिडिल क्लास फैमिली एते भी हमरो माने सेति कि नाही हमरो कैपेसिटी कहबा फ्रैंकली मु कहू छी मो निज तो इनकम रू मुझे हेल्प करिया बट दैट सेटा मो पाखरे एबे नाही तो आपण माने प्लीज ट्राई करो मो चैनल को सब्सक्राइब करने लाइक करने शेयर करने आप बहुत सारा आपण मानको फ्रेंड मानको सहित शेयर करंतु कि ताकि मु किसी इनकम करि पारे थ्रो तो यूट्यूब रो किसी इनकम कले मुझे दे पारिबी फाइनेंशियल सपोर्ट करि पारिबी हमर सेमती आ किसी नाही माने कि सपोर्ट कला भलिया के छाड़ आपण माने जानिथिबे कोनतिनी कोन कहिबी पर्सनल कथा किछि मो शेयर भी करिया को चाहूनी बस तब मो झीर तार भी देह खराब रहूची आम मानकर भी दो माने आपण माने विश्वास करिबेनी माने रविवार सॉरी सोमवार ठारू माने मोर एते हालत खराब एते देह खराब माने मु माने माने माइंड टाको माने एक्सेप्ट करि पारुनी से जिंसटा को एमती आम सहित हेई गला माने तापरे बापाकर जो बिजनेस थिला सेथिरे भी से बहुत माने माने एते लॉस खाइचंती आपण माने विश्वास करिबेनी से बिजनेस भी डूबी गला तापरे जा हो आपण से भाबितले कि पॉलिटिकल रे छिड़ा बात इंटरेस्ट मतलब पता नहीं लास्ट टाइम रे से टिकट दे देले फोर्स करके ये करके से बाबा जितले नहीं कौन है मु तो कौन कहबी हम बस आपण माने ट्राई करंतु मते हेल्प करिया पई ताकि मु तांको हेल्प कर पारे बस सेतिके ही कहबी आ किछ कहबनी तो बाय।